नमस्कार दिन तमाम गुरुत्वपूर्ण खबर को नहीं ओडिशा प्राइम बुलेटिन को स्वागत करुच्ची मुपी ओडिशा प्राइम बुलेटिन दिन तमाम गुरुत्वपूर्ण खबर रही से सब तमाम खबर पर आलोचना करवा कि प्रथम नजर पकड़ बड़ खबर पर आसवा प्रथम बड़ खबर को संबलपुर सहर टाउन थाना अंतर्गत मोदीपड़ा एक बंद घर दुर्गंध बाहर थी या गत काली खोलताड़ आरंभ होता आज मजिस्ट्रेट उपस्थित में बंद घर कबाट खोलिया पर जड़े महिला मृतदेह उद्धार कर घटनास्थल में साइंटिफिक टीम सह पुलिस पहुंची छानबीन आरंभ कर प्राथमिक तदंतर यह एक हत्याकांड पुलिस कही बंद घर भितर दुर्गंध बाहर नहीं स्थानीय लोके पुलिस को खबर देवापर का रात घटनास्थल में टाउन थाना पुलिस पहुंची हेले राति होइतिबारु घर खोला जाय परिन थिला उक्त भड़ा घरे एक श्रमिक दंपति समानक पु सहित रहुथले हेले दुई दिन ऊर्ध हेब उक्त घरटी बंद थिबा बेले सेठारु दुर्गंध बाहरुथिला जहाँ नहीं लोकंक मध्यरे अनेक आशंका सृष्टि होइतिला अन्य पक्षरे मृत महिलांक स्वामी एवं पुओक खोज खबर वर्तमान सुधा मिली परि नाही ढेंकानाळ जिला कामाख्या नगर थाना रायबोल गाँव में घटी एक भावनीय घटना मद्यप सान भाई को टांगीएर हाणी बड़ भाई सान भाई गुरुतर हो मेडिकल रे भर्ती होती तेज गुरुतर हेले कामाख्या नगर थाना रायबोल गाँव सिकुन साहू सिकुन मदपान कर बारंबार घर गंडगोल करने सहित घर आसबावपत्र भंगारुजा कर सबुदिन पर आज भी मद पी घर बाड़ियापिटा करने सहित मोटर सैकेल और घर आसबावपत्र भांगी बड़ भाई सुनील साहू एथिरु निवृत्त करिवारे आक्रमण करते उत्क्षिप्त हो बड़ भाई एक टांगीएर आक्रमण करते सिकुन मुंडे गभीर आघात लगी एवं अवस्था गुरुतर थिबारु तांको कटक मेडिकल को स्थानांतरित करा दिछि प्रधानमंत्री योजन हिताधिकारी को बासगृहटे जगह देवा सुविधा थी बेले ढेंकानाळ जिलार कामाख्या नगर ब्लक जगन्नाथपुर ग्राम हरिजन साहर बासिंदा एथिरु वंचित अछन्ति जगन्नाथपुर ग्राम हरिजन साहि बासिंदा माने भूमिहीन होता बेले आज को दीर्घ वर्ष धरी यह साहर अधिवासी माने सरकारी जमीन झाटीमाटी घर निर्माण कर बसवास कर सूचना था कि उक्त हरिजन साहर एक बासिंदा माने एठाकर बासिंदा हो भोटदान करुवा बेले कंट्रोल सामग्री पाइबार सुविधा पाता सेना पिला माने निकट विद्यालय में अध्ययन करुँचे ग्राम हरिजन साहि आदिवासी माने गरीब भूमिहीन प्रजा होता बेले एम सरकारी जमीन झाटीमाटी गृह निर्माण कर सरकारी योजन आवास गृह खंडे मिलन अभियोग प्रधानमंत्री आवास योजन वंचित हो साहर लोक मैंने गत सात तारीख में विडीओं पाखे अभियोग करते निराश होगापर जगन्नाथपुर हरिजन साहर बहु आदिवासी जिलापा कार्यालय आसी प्रधानमंत्री आवास योजन घर खंडे पाइबा दावीपत्र प्रदान कर मासे तले अभियोग होता प्रधानमंत्री आवास योजन होता अनियमितता को नहीं किंतु आज जाए कौन सरकारी कार्यानुष्ठान लोके फलस्वरूप बलांगीर उपजिला श्री संजय कुमार मिश्र को अटक रखिंट ग्रामवासी घटनाटी घटी बलांगीर जिला आगलपुर ब्लक अंतर्गत मुरैशुंडी ग्राम प्राय मासे तले किसी ग्रामवासी और जड़े वार्ड मेम्बर मिसी बलांगीर जिलापा ग्राम से प्रधानमंत्री आवास योजन बहुत अनियमितता होता नहीं अभियोग करते जिलापा तदंत कर दोषी विरुद्ध में कार्यानुषान ग्रहण होतीश्रुति अनेक थर वीडियो तथ्य अन्न्य सरकारी अधिकारी घटनार तदंत कर फेरी जाते आज जाए कौन कार्यानुषान ग्रहण कर फलस्वरूप आज उपजिला उत्त्यक्त जनता आक्रोशर शिकार होते अटक रखिदिलु मुई सेनो डाकी आले तमने गाड़ी तो जोंथिला मते गाड़ी रे धोका में लागी कले मु छेकी देली जंदा मोर तो हैंडीकैप छ मोर घटे हो मते 35 कई 14 हो बेले मुई सबरा किछु जाने नी तमे हमको छाड़ी दे बेले गुटे में मोर डके छ से माने काहे के आबे की गुटे में मोर डाकी छ जे काहे आबे हां अच्छा अपन को कण दुर्व्यवहार कले से माने कले हमको छाड़ी देबा कर तमार इज्जत नै न काला छाड़ी नी देबार बोली हमको से जहार बजना में हमें जहार करू न तमने मते छाड़ी दे तमार इज्जत नै न लेडीज मन को हंदा बोली कोई छ मुरसुण पंचायत में बहुत दुर्नीति होचे जड़े घर बन फाइनाल बिल पाई पार्बार जड़े दूसरा लोकर घर देखे फाइनाल बिल उठे नौचे जड़े दूसरा लोकर प्लेन देखे बिल उठे नौचे आमर गाँव में हरिश्चंद्र जयना जिते लोग मरीगले तीन हजार टकर झोल पाकटे किए नहीं पार्बार आमर गाँव रू भिलेज कमिटी रू लाइट लगी पंचायत वाले से देखे बिल उठे सारेन तपे आमर गाँव में एनर्जीस पैसा शहे रु डेढ़श घर एनर्जीस पैसा किए नहीं पार्बार तेल कण मैंने अनियमितता है इंदिरा आवास रे सेटा आज्ञा के लिखी कर दी थी कलेक्टर आज्ञा रिसीव कले सब कलेक्टर आज्ञा रिसीव कले सब कलेक्टर आज्ञा चेक कर
ସଇଁତଲା ବ୍ଲକ ବାଦିପଡ଼ା ପୋଲ ନିର୍ମାଣ ହେଉଥିବା ବିଜୁ ସେତୁ ପୋଲ ଦୀର୍ଘଦିନ ହୋଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଏହାର ପ୍ରତିବାଦରେ ଦୀର୍ଘ 4 ଘଣ୍ଟା ଧରି ଜାତୀୟ ରାଜପଥକୁ ଅବରୋଧ କରିଛନ୍ତି ଅଞ୍ଚଳବାସୀ। ଏହି ପୋଲକୁ ଅଞ୍ଚଳର 5ଟି ପଞ୍ଚାୟତ ନିର୍ଭର କରୁଛନ୍ତି, ତେବେ ବର୍ଷା ଦିନ ଆସିଲେ ଲୋକମାନେ ଅନେକ ହଇରାଣ ହେଉଛନ୍ତି। ଠିକାଦାର ଏବଂ ପ୍ରଶାସନ ଅବହେଳା ଯୋଗୁଁ କାମ ଅସମ୍ପୂର୍ଣ୍ଣ ହୋଇଥିବା ଲୋକମାନେ ଅଭିଯୋଗ କରିଛନ୍ତି। ଫନି ତଦନ୍ତ କରିବାକୁ ଆସିଥିବା ତଦନ୍ତକାରୀ ଦଳକୁ ବିରୋଧ କରିଛନ୍ତି ଗ୍ରାମବାସୀ। ସୂଚନାଯୋଗ୍ୟ କଟକ ଜିଲ୍ଲା ସାଲେପୁର ବ୍ଲକ କଠରପା ପଞ୍ଚାୟତରେ ଫନି ସହାୟତା ଯୋଗ୍ୟ ହିତାଧିକାରୀମାନେ ଫନି ସହାୟତାରୁ ବାଦ ପଡ଼ି ଅଯୋଗ୍ୟ ହିତାଧିକାରୀମାନଙ୍କୁ ସହାୟତା ଦିଆଯାଉଥିବାରୁ ଗ୍ରାମବାସୀମାନେ ତଦନ୍ତ କରିବାକୁ ଆସିଥିବା 2 ଜଣ ସହକାରୀ ଉପଜିଲ୍ଲାପାଳ ଏବଂ ଜଣେ ଅତିରିକ୍ତ ତହସିଲଦାର ଏକ ସ୍ଥାନୀୟ ଆର୍ଆଇଙ୍କୁ ଗାଡ଼ିକୁ ଅଟକ ରଖିଥିଲେ ଅଞ୍ଚଳବାସୀ। ଖବର ପାଇ ଜବକୁଦ ଫାଣ୍ଡି ପୋଲିସ ପହଞ୍ଚିଲା ପରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ପରେ ତଦନ୍ତକାରୀ ଦଳ ତଦନ୍ତ କରିଥିଲେ। କରିଥିଲା ସେଇ ଆର୍ଆଇ ଆସିକି ଇନକ୍ୱାରୀ କଲେ ବରଂ ଭଲ ହେବ। ବର୍ତ୍ତମାନ ଇଏ ଯେଉଁ ଇନକ୍ୱାରୀ କରୁଛନ୍ତି, ଯାହାର କୋଠାର ଅଛି ଆମେ ଅଭିଯୋଗ କରିଥିଲୁ, ବର୍ତ୍ତମାନ ସେ ଅଲଗା ଲୋକର ଚାଳ ଘର ଦେଖାଇ ଦେଉଛନ୍ତି। ଏ ଯେଉଁ ଆସିଛନ୍ତି ଯେଉଁ ତହସିଲଦାର ଇନକ୍ୱାରୀ କରିବାକୁ, ସିଏ କହୁଛନ୍ତି ତୁମେ ଏଠୁ ପଳା, ଆମ ମନ ଇଚ୍ଛା ଆମେ ଯାହା କରିବା ତା ଇନକ୍ୱାରୀ କରିବୁ, ତୁମେ ଏଠି ପବ୍ଲିକ କେହି ରହିପାରିବନି। ସାର୍ ଆମେ ତ କହୁଛୁ ଏଠି କୋଠା ଘର ଅଛି, ସେ ଅଲଗା ଲୋକର ଚାଳ ଘର ଦେଖି ତାକୁ ପୁଣି ଯୋଗ୍ୟ କରୁଛନ୍ତି କେମିତି? ଆମେ ସେଥିପାଇଁ ତାଙ୍କୁ ପ୍ରତିବାଦ କରୁଛୁ। ଆମେ ଚାହୁଁଛୁ, ନିବେଦନ କରୁଛୁ, ଗୋଟେ ଭଲ ଭଲ ଇନକ୍ୱାରୀ ହେଉ। ଯେଉଁ ଲୋକ ଏଠି ଏ ଭୁଲ ତଥ୍ୟ ଦେଇଛି, ମଲା ଲୋକର ନାଁ ଦେଇଛି, ସ୍ୱାମୀ ସ୍ତ୍ରୀ ନାଁ ଦେଇଛି, ଗୋଟେ ଗୋଟେ ପରିବାରରେ 4-5 ଜଣଙ୍କ ନାଁ ଦେଇଛି, ଗୋଟେ ପରିବାରରେ ସ୍ୱାମୀ ପାଇଛି ଯଦି 3280 ଘର ଭାଙ୍ଗିଛି, ସେଇ ଘରେ 95,000 ଟଙ୍କାର ସ୍ତ୍ରୀ ପାଇଲା କେମିତି? ତାର ଡ୍ୟାମେଜ୍ ହେଇଗଲା ଘର କେମିତି? ଆମେ ଏଇଟା ପ୍ରତିବାଦ କରିବାକୁ ଚାହୁଁଛୁ। ଗୋଟାଏ ପରିବାର 2 ଜଣଙ୍କ ଆକାଉଣ୍ଟକୁ ଯାଇଛି ପଇସା, ଆମ ଘର ଭାଙ୍ଗି ଯାଇଛି, ଆମ ଘରକୁ ପଇସା ଯାଇନାହିଁ, ସେଥିପାଇଁ ଆମେ ଗାଡ଼ି ଅଟକେଇଛୁ। ନାଇଁ, ଏଠି ମଧୁଚନ୍ଦ୍ରିକା ଚାଲିଛି, ଏଠି ଇନକ୍ୱାରୀ ଚାଲିନି, ଏଠି ମଧୁଚନ୍ଦ୍ରିକା ଚାଲିଛି। ସେ ଅଫିସରକୁ ଆମେ ପଚାରିଲା ବେଳେ ଯେ ସାର୍ କ'ଣ ଏ ଚାଲିଛି ନା ଇନକ୍ୱାରୀ, ମୁଁ କହିଲି କାହା କାହା ଘରେ ଇନକ୍ୱାରୀ କଲେ ନା ଆପଣଙ୍କୁ ଆମେ କହିପାରିବୁନୁ, ଯଦି ଆପଣ ଆମକୁ ପଚାରିବେ ଆମେ ଫୋର୍ସ ମଗେଇବୁ। ଆଜ୍ଞା, ଆମେ କ'ଣ ଟକ୍ସର ନା ଚୋର ନା କ'ଣ? ସେ କାହିଁକି ଆମକୁ କହିଲେ ଯେ ଆମେ ଫୋର୍ସ ମଗେଇବେନି? ସରକାର ଆମ ରାଜ୍ୟରେ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ ପିଲାମାନଙ୍କୁ ସାଇକେଲ, ମଧ୍ୟାହ୍ନ ଭୋଜନ, ସ୍କୁଲ ଡ୍ରେସ୍, ବହି ଆଦି ବିଭିନ୍ନ ସରକାରୀ ସହାୟତା ଯୋଗାଇ ଦେଉଛନ୍ତି। କିନ୍ତୁ ଶିକ୍ଷକଙ୍କ ନିଜର କାର୍ଯ୍ୟରେ ଖାମଖିଆଲି କିମ୍ବା ବିଭାଗୀୟ ଉଚ୍ଚପଦସ୍ଥ ଅଧିକାରୀଙ୍କ ଅବହେଳା, ଅଭାବୀ ସାଙ୍ଗକୁ ଅଶିକ୍ଷିତ, ନିରୀହ ଅଭିଭାବକ ସଚେତନତାର ମଧ୍ୟ ଅଭାବ ଯୋଗୁଁ ମଝିରେ ଛନ୍ଦି ହୋଇ ପଡ଼ୁଛନ୍ତି ନିରୀହ ଦେଶର ଭବିଷ୍ୟତ। କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଶିଶୁ ଦିବସ ଜୋରଦାରରେ ବିଭିନ୍ନ ସ୍ଥାନରେ ବିଭିନ୍ନ କାର୍ଯ୍ୟକ୍ରମ ପାଳନ ହେଉଥିବା ବେଳେ ଏପଟେ ଶିଶୁଟି ସ୍କୁଲରେ ପାଠ ପଢ଼ିବା ବଦଳରେ ଗୁରୁ ଚଳାଉଥିବାର ଦୃଶ୍ୟ ସମସ୍ତଙ୍କ ପାଇଁ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ରାମଗିରି ପଞ୍ଚାୟତ ଅନ୍ତର୍ଗତ ଗେଲାଗୁଡ଼ା ଗ୍ରାମରେ। ଉକ୍ତ ଗ୍ରାମର ଘାସି ଗାଧବଙ୍କ ପୁଅ ଗୋବିନ୍ଦ ଗାଧବ ଏବେ ପରିବାରକୁ 2 ପଇସା ରୋଜଗାର ସାହାଯ୍ୟ ପାଇଁ ଗୁରୁ ଚଳାଉଛନ୍ତି। ବିଦ୍ୟାଳୟକୁ ନଯାଇ ଗୁପ୍ତେଶ୍ୱର ରାସ୍ତା ପାର୍ଶ୍ୱରେ ଗୁରୁ ଚଳାଉଥିବା ଦୃଶ୍ୟ ଏବେ ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ରାଜକନିକା ବାଘବୁଦା ଛକରେ କଟକ ଚାନ୍ଦବାଲି ରାସ୍ତାରୋକ କରାଯାଇଛି। ବୁଲବୁଲ ବାତ୍ୟା ଏବଂ ପ୍ରବଳ ବର୍ଷା ଯୋଗୁଁ ରାଜକନିକା ଏସ୍ଏନ୍ କଲେଜ ପରିସରରେ ବର୍ଷା ଜଳ ଜମି ରହିଥିବାରୁ କଲେଜରେ ପାଠ ପଢ଼ିବାରେ ବ୍ୟାଘାତ ଦେଖାଦେଇଛି। କଲେଜକୁ ପିଲାମାନେ ଆସିପାରୁନାହାନ୍ତି, ଆଗକୁ ପରୀକ୍ଷା ଥିବା ଯୋଗୁଁ କଲେଜ ବନ୍ଦ ରହିବା ହେତୁ ପାଠପଢ଼ା ଠିକ୍ ରହିପାରୁନାହିଁ। ଏହାକୁ ବିରୋଧ କରି କଲେଜର ଛାତ୍ରଛାତ୍ରୀମାନେ ଜିଲ୍ଲା ପ୍ରଶାସନକୁ ଏକ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେବାରୁ ଆଜି ରାଜରାସ୍ତାରେ ଛାତ୍ରଛାତ୍ରୀ ପ୍ରଶାସନ ବିରୁଦ୍ଧରେ ସ୍ଲୋଗାନ ଦେଇ ବନ୍ଦ କରିଛନ୍ତି କଟକ ଚାନ୍ଦବାଲି ରାସ୍ତାକୁ, ଯାହାଫଳରେ ଶହ ଶହ ଗାଡ଼ି ମଟର ମଧ୍ୟ ଅଟକ ରହିଛି। ରକ୍ତ ଦେଇ ଉଦାହରଣ ସୃଷ୍ଟି କଲେ ଜିଲ୍ଲାପାଳ। ସବୁବେଳେ ଲୋକଙ୍କ ସହ ରହିବାକୁ ଚର୍ଚ୍ଚାରେ ରହିଆସୁଥିବା ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ ବିଜୟ ଅମୃତ କଲାଙ୍ଗେ ଆଜି ଏକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରି ନିଜେ ରକ୍ତଦାନ କରି ସମସ୍ତଙ୍କୁ ଉତ୍ସାହିତ କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ମୋ ହସ୍ପିଟାଲ ମୋ ଗର୍ବ କାର୍ଯ୍ୟକ୍ରମରେ ବ୍ରହ୍ମପୁର ସିଟି ହସ୍ପିଟାଲ ପରିସରରେ ଆୟୋଜିତ ହୋଇଛି। ନିଜେ ରକ୍ତଦାନ କରି ଉପସ୍ଥିତ ବ୍ୟକ୍ତିଙ୍କୁ ରକ୍ତଦାନ କରିବାକୁ ପରାମର୍ଶ ଦେଇଥିଲେ। ବିଭିନ୍ନ ସ୍ଥାନରେ ରୋଗୀ ରକ୍ତ ବୁନ୍ଦାଇ ପାଇଁ ଛଟପଟ ହୋଇ ମରୁଛନ୍ତି। ମୋ ହସ୍ପିଟାଲ ମୋ ଗର୍ବ ଦ୍ୱାରା ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ସହ ହସ୍ପିଟାଲର ବିକାଶ କେମିତି ହେବ ସେ ନେଇ ପ୍ରୟାସ କରାଯାଉଛି ବୋଲି ସେ କହିଛନ୍ତି।
ଘଟଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧିଷ୍ଠିତ ଗ୍ରାମ ଗୟଳମୁଣ୍ଡା ପ୍ରାଥମିକ ବିଦ୍ୟାଳୟଠାରେ ପୈଦ ପାଟଣା ତାରିଣୀ ଯୁବକ ସଂଘ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ଶୀତବସ୍ତ୍ର ଏବଂ ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି। ଶିଶୁଙ୍କ ମୁହଁରେ ହସ ଫୁଟାଇବାର ପ୍ରୟାସକୁ ନେଇ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବାବେଳେ ତାରିଣୀ ଯୁବକ ସଂଘ ସଭାପତି ଜଗନ୍ନାଥ ମହାନ୍ତ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ଜୁଆଙ୍ଗ ଛାତ୍ରଛାତ୍ରୀମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିବା ସହ ଶିକ୍ଷା ସମ୍ବନ୍ଧୀୟ ଦିଗ ଦର୍ଶନ କରିଥିଲେ। ପଇଦାପାଟଣାର ମା ତାରିଣୀ ୟୁଥ୍ କ୍ଲବ ଯେଉଁ ପଦକ୍ଷେପ ନେଇଛି ବେଶ ପ୍ରଶଂସାଯୋଗ୍ୟ। ବିଶେଷ କରି ଆଦିମ ଜନଜାତି ଜୁଆଙ୍ଗ ଅଧ୍ୟୁଷିତ ଗୟଳମୁଣ୍ଡା ଗାଁରେ ଯେଉଁ ପ୍ରାଥମିକ ବିଦ୍ୟାଳୟରେ 20 ଜଣ ଛାତ୍ରଛାତ୍ରୀଙ୍କୁ ଶୀତବସ୍ତ୍ର ପ୍ରଦାନ କରିଛନ୍ତି, ଯାହା ଏକ ସମୟ ଉପଯୋଗୀ ସହାୟତା ବୋଲି ମନେ କରେ। ଏହା ଛଡ଼ା ପାଠ୍ୟ ସାମଗ୍ରୀ, ଶିକ୍ଷଣ ସାମଗ୍ରୀ, ଖାତା କଲମ, ପେନସିଲ ଇତ୍ୟାଦି ଦେଇଛନ୍ତି, ତାହା ସେମାନଙ୍କୁ ବେଶ ସହାୟକ ହେବ। ଯେଉଁ ପିଲାମାନେ ଖାତାଟିଏ କିଣିବାକୁ ସେମାନଙ୍କ ଅଭିଭାବକଙ୍କର ସାମର୍ଥ୍ୟ ନଥିଲା, ସେମାନେ ଆଜି ଗୋଟିଏ ଯୁବକ ସଂଘର ସହାୟତା ମାଧ୍ୟମରେ ପାଇପାରିଛନ୍ତି। ଏ ପିଲାମାନଙ୍କୁ ଉତ୍ସାହିତ କରିଛି, ସେମାନଙ୍କ ଅଭିଭାବକ ମାନଙ୍କୁ ମଧ୍ୟ ଉତ୍ସାହ ଦେଇଛି। ଏହା ଏକ ମହତ୍ ପଦକ୍ଷେପ। ଦେଖନ୍ତୁ, ମା ତାରିଣୀ ୟୁଥ୍ କ୍ଲବ ଗୋଟେ ଛୋଟ ଅନୁଷ୍ଠାନ, ଆଉ ସେଇ ନିଜର ସାମର୍ଥ୍ୟ ଅନୁସାରେ ମା ତାରିଣୀ ୟୁଥ୍ କ୍ଲବ ଯାହା ପ୍ରୟାସ କରିଛି ଏଇ ଜଙ୍ଗଲ ପରିବେଷ୍ଟିତ ଗହଳମୁଣ୍ଡା ଗ୍ରାମରେ 20 ଜଣ ପିଲାଙ୍କ ପାଇଁ ଶୀତବସ୍ତ୍ର ଏବଂ ପାଠ୍ୟ ଉପକରଣ ପ୍ରଦାନ, ମୁଁ ଭାବୁଛି ଏହା ଏକ ମହତ୍ ପଦକ୍ଷେପ। ଏବଂ ସମସ୍ତଙ୍କ ମା ତାରିଣୀ ୟୁଥ୍ କ୍ଲବର ସଦସ୍ୟ ଯେଉଁମାନେ ଏଥିପାଇଁ ନିଜକୁ ଉତ୍ସର୍ଗୀକୃତ କରିଛନ୍ତି, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ବିଦ୍ୟାଳୟକୁ ନିର୍ଦ୍ଧାରିତ ସମୟରେ ଶିକ୍ଷକ ଆସିନଥିବା ଅଭିଯୋଗରେ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଗ୍ରାମବାସୀ। ପୂର୍ବ ନିର୍ଦ୍ଧାରିତ ସକାଳ 7:30 ସମୟରେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଛୁଟିରେ ଥିବାରୁ ସହକାରୀ ଶିକ୍ଷକ କୃପାସିନ୍ଧୁ ମହାନ୍ତ ଉପସ୍ଥିତ ରହି ଶିଶୁ ଦିବସ ପାଳନ କରିବା କାର୍ଯ୍ୟକ୍ରମ ସ୍ଥିରୀକୃତ ହୋଇଥିଲା। ଆଜି ବିଦ୍ୟାଳୟରେ ଶିଶୁ ଦିବସ ପାଳନ ପାଇଁ ସମସ୍ତ ଛାତ୍ରଛାତ୍ରୀଙ୍କୁ ସକାଳ ଆସିବାକୁ ବିଦ୍ୟାଳୟ ତରଫରୁ କୁହାଯାଇଥିଲା। ଛାତ୍ରଛାତ୍ରୀମାନେ ସକାଳୁ ବିଦ୍ୟାଳୟକୁ ଆସିଥିଲେ ମଧ୍ୟ ପ୍ରଧାନ ଶିକ୍ଷକ ଏବଂ କୌଣସି ଶିକ୍ଷକ ଆସିନଥିବାର ଦେଖି ଗ୍ରାମବାସୀମାନେ ବିଦ୍ୟାଳୟ ଫାଟକରେ ତାଲା ପକାଇଥିବା ବେଳେ ସହକାରୀ ଶିକ୍ଷକ କୃପାସିନ୍ଧୁ ମହାନ୍ତ 1.5 ଘଣ୍ଟା ବିଳମ୍ବରେ ବିଦ୍ୟାଳୟରେ ପହଞ୍ଚିଥିଲେ। ବିଦ୍ୟାଳୟ ଫାଟକରେ ତାଲା ମରାଯାଇଥିବା ଦେଖି ସେ ଗ୍ରାମବାସୀଙ୍କ ସହ ଆଲୋଚନା କରିବା ସହ ନିଜ ଭୁଲ ସ୍ୱୀକାର କରିବା ପରେ ସକାଳ 9:30 ବିଦ୍ୟାଳୟ ଫାଟକରେ ତାଲା ଖୋଲାଯାଇଥିଲା। ଏହାପରେ ବିଦ୍ୟାଳୟରେ ଯଥାରୀତି ଶିଶୁ ଦିବସ ପାଳନ କରାଯାଇଛି। ଓଡ଼ିଶା ପ୍ରାଇମ୍ ବୁଲେଟିନ୍ରେ ସମୟ ଏବେ ଛୋଟ ବ୍ରେକ୍ର, ବ୍ରେକ୍ ପରେ ବି ଜାରି ରହିବ ଅନ୍ୟାନ୍ୟ ଖବର।